ॐ नमो भगवते वासुदेवाय, ॐ नमो भगवते शिशुअनन्ताय, ॐ नमो भगवते गुरुदेवाय। मन्नाथ श्रीजगन्नाथ मद्गुरु श्रीजगद्गुरु मदात्मा सर्वभूतात्मा तस्मै श्रीगुरवे नमः। हे कृष्ण करुणा सिंधु दीनबंधु जगत्पते, गोपेश गोपिका कांत राधा कांत नमोस्तुते। तप्त कांचन गौरांगी राधे वृंदावनेश्वरी वृषभानुसुतं देवी प्रणमामि हरि। मूकं करोति वाचारं पंगुं लंघयते गिरि, जत्कृपातमहं वंदे परमानंदमाधव। सच्चिदानंद रूपाय विश्वदपत्यादि हेतवे तापत्रय विनाशाय श्रीकृष्णाय वयं श्रीकृष्ण गोविंद हरे मुरारे। भारे गोविंद गोपाल मुकुंद सौरे, जगेश नारायण कृष्ण विष्णु निराश्रयम् जगदीश रक्ष। जगेश नारायण कृष्ण विष्णु निराश्रयम् जगदीश रक्ष। निराश्रयम् जगदीश रक्ष, निराश्रय मां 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 जगदीश रक्ष, निराश्रय मध्य प्राण इष्ट प्राण वल्लभ सर्ववतार सार चिन्मय चिदिगन चिदानंद रूपी वरिष्ठ देव भगवान क्षीराब्दी साई शिशुनंद को जगन्नाथ स्वरूप प्रणाम निवेदन करुछि। समस्त सद्गुरु मानंकु मो गुरुदेव विश्व प्रेमी बलियांग स्वरूप प्रणाम निवेदन करुछि। अगणित श्रोता मानंकु ए सेवक पुत्र भली आपण मो पिता मातांक भली ए सेवक प्रणाम निवेदन करुछि। जीवर गति अनुभव उद्धवे कहिले माधव, जीवन गति अनुभव जदि अनुभव नाही ना अनुभूति मध्ये आसिबो नाही। उद्धवे कहिले माधव, माधव उद्धवंकु कहिथिले काहेकि कहिथिले कहा पाखरे कुहंती, जहांकु आमे अंतरंग भावु, जहांकु आमे विश्वास करु, जहांक प्रति आमर भरोसा थाए। आज व्यासदेव जंगल भितर रहिछंती,
पुत्र सुखदेव जंगल भितर को चली आई घंच जंगल भितर बसी जा ध्यानस्थ हो बसी कि कथा देखिले आप ताले पिता पुत्र को एमती पुत्र को कहीं अपेक्षा कर पिता व्यासदेव भागवत लिखी भागवत ये भागवत किभली एक परिस्थिति रे लिखिले कहीं लिखिले क्योंकि लिखिले एक आम जानवा दरकार मोर युवपीढ़ी माने जानवा दरकार प्रिय सज्जन मोर बापा मा माने आपण माने भल भाव जानती जी आम परिवार भितरे आमे गांरु सहर को जाऊ किछि अर्थ रोजगार करिबा पई ये अर्थ रोजगार करिबार मूल लक्ष्य कौन आमे किमिति बंचिबा आमे जो अर्थ रोजगार करचे तार मूल लक्ष्य होचे आमे किमिति बंचिबा टिके भलकिना खाइबा भलकिना पिंधिबा एवं किछि भविष्यत पाई रखिबा किंतु आमे एमिति किछि रखिबानी जहाँ मो जीवन को दुख दब आमे एमिति किछि संचय करि रखिबा जहाँ आम जीवन को ये जन्म ठारु आरंभ करी पर जन्म पर्यंत सुगम करिब एवं आम पिला मानंकु सुंदर करि गढ़ी तोलिब लिखिथिले भागवत काहिकि लिखिले केमिति लिखिले सरस्वती नदी तटरे व्यासदेव ध्यानस्थ हेकि बसिछन्ति चिंता करुछन्ति भगवान कारण घर एथिबा गुरुजन माने सबुबेले पिला मानंकर भविष्यत कथा को चिंता करंती से दिन मध्य व्यासदेव एई भविष्यत उत्तरदायद मानंकर कथा चिंता करुछन्ति काहीं की चिंता करुछन्ति ना जानिछन्ति जे मु जो वेद चारि भाग एक भागरु चारि भागरु हेला पुराण महापुराण उपनिषद सब कथा कली एमिति कि एते शोक लेखिले किंतु समस्तक मन भितरे से शोक गुड़िक भल भाव प्रवेश करिबानि जित ज्ञानी ज्ञानी जित मूर्ख मूर्ख एते गुण तत्व बुद्धि पशिव किए पारिवारिक जीवन भितर संसार जंजाल भितर सका उठे केमी घर जंजाल काम केमी जड़े पुरुष लोक चिंता करमी पर प्रतिपोषण करी केमी अर्थ रोजगार करी ये भितर व्यस्त बहुत जीवन भितर से केमी चिंता करमी भाव जो मुझे श्लोक को पढ़वी बुझी एवं मो जीवन चर्या लगे आपण गोटे श्लोक पढ़ी गोटे श्लोकटा को जन जड़े पंडित गोटे श्लोक शिखबू श्लोक शिखापी कम से कम घंटे दि घंटा गोटे दिन भी लगे कि कहला बेले पटपट पटपट सांगे सांगे गोटे मिनिट्रे गोटे मानने अध मिनिट भाई कहीदे कितु बुझे किए जड़े ज्ञानी जन पंडित जे पढ़ी जे जाणी से बुझीदे जे बुझीदे बुझार किसी आवश्यक नहीं बुझी पढ़ी जानी किए बुझा दरकार जी बुझी नहांती जड़े पी एच डी स्टूडेंट को जड़े एम ए स्टूडेंट को आम कहीदे सी तो जानी सी तो पी एच डी सी तो एम ए कर स्तर को जाकू कह कौन अधिक सी तो जानी ना समस्ते जे जानी नाहंती जे प्रवेश करी नाहंती तांकू हाथ रे कलम धरे छोट छुआ चॉकलेट धरे जमी स्कूल को नहीं जाती से भाव भागवत कहते ये हूँ ज्ञान भितर ज्ञान निगुड़ ज्ञान ता भितर रही ज्ञान रही भितर रही भाव रही से भाव को आधार करी लिखा जा भाव रे भागवत ये भाव रे लिखा जाए।
ଚିନ୍ତା କରୁଛନ୍ତି ବ୍ୟାସଦେବ ସରସ୍ୱତୀ ନଦୀ ତଟରେ ଏତେ ଏତେ ମୁଁ ଲେଖିଲି ଶାସ୍ତ୍ର ବେଦ ପୁରାଣ ମନର ଚଞ୍ଚଳତା ଆସୁଛି ଭବିଷ୍ୟତ ଉତ୍ତରଦାୟତମାନଙ୍କର କଥାକୁ ଚିନ୍ତା କରି କ'ଣ କରିବି କ'ଣ କରିବି ଆକାଶ ମାର୍ଗରୁ ଦେବର୍ଷି ନାରଦ ଯାଉଥିଲେ ଦେବର୍ଷି ନାରଦ ଦେଖିଦେଲେ ଇତସ୍ତତ ଅବସ୍ଥାରେ ଅଛନ୍ତି ବିବ୍ରତ ଅବସ୍ଥାରେ ଅଛନ୍ତି କିଛି ଚିନ୍ତା କରୁଛନ୍ତି ବ୍ୟାସଦେବ ପାଖକୁ ଚାଲି ଆସିଥିଲେ ବ୍ୟାସଦେବଙ୍କ ପାଖକୁ ଆସିଲେ ଏବଂ ପ୍ରଣାମ ଜଣାଇଲେ ବ୍ୟାସଦେବଙ୍କୁ ହେ ବ୍ୟାସଦେବ ଆପଣ ଜଣେ ଜ୍ଞାନୀ ଆପଣ ଜଣେ ଗୁଣୀ ଆପଣ ଜଣେ ଶାସ୍ତ୍ରଜ୍ଞ ଆପଣଙ୍କ ମନରେ ଅନେକ ବିଷାଦ ଅନେକ ଦୁଃଖ କାହିଁକି ଭରି ଯାଇଛି କୁହନ୍ତୁ ବ୍ୟାସଦେବ ହାତ ଯୋଡ଼ି ଯାଉଛି କହିଲେ ଦେବର୍ଷି ନାରଦ ମୁଁ ଦୁଃଖ କରୁଥିଲି ମୁଁ ବିଷାଦ ଭିତରେ ଥିଲି ମୁଁ ଚିନ୍ତନ ଭିତରେ ଥିଲି ଅତି ଚିନ୍ତାରେ ଥିଲି ଅତି ଦୁଶ୍ଚିନ୍ତାରେ ଥିଲି କିନ୍ତୁ ତମେ ଯେତେବେଳେ ଆସିକି ପହଞ୍ଚିଗଲଣି ନା ମୁଁ ଭଲ ଭାବରେ ଜାଣିଛି ତୁମେ ଯାହା ପାଖରେ ପହଞ୍ଚି ଯାଅ ତା ଜୀବନରେ ପରିବର୍ତ୍ତନ ଆସିଯାଏ ଏବଂ ତା ଜୀବନରେ ସମାଧାନ ଆସିଯାଏ ଆଉ ମୁଁ ଯେଉଁ କଥାକୁ ଚିନ୍ତା କରୁଛି ଯେଉଁ କଥାକୁ ଚିନ୍ତା କରି କରି ଦୁଶ୍ଚିନ୍ତାକୁ ଆଣିଛି ଆଜି ଦୁଶ୍ଚିନ୍ତା ପାଇଁ ପୁରା ସବୁ ରୋଗ ଯେତେ ରୋଗ ହେଉଛି ଆଜି କେବଳ ଦୁଶ୍ଚିନ୍ତା ପାଇଁ ଆମେ ଚିନ୍ତା କରିବା କିନ୍ତୁ ଦୁଶ୍ଚିନ୍ତା କରିବା ଉଚିତ ନୁହଁ ଆମେ ଦୁଶ୍ଚିନ୍ତା ଯଦି କରିବା ତାହେଲେ ରୋଗ ଆମ ଭିତରେ ପ୍ରବେଶ କରିବ ଆମେ ଚିନ୍ତା କରିବା ବାରମ୍ବାର ଚିନ୍ତା କରିବା ବୁଦ୍ଧି କଟେଇବା ଏ ପରିସ୍ଥିତିକୁ କେମିତି ଆମେ ସମାଧାନ କରିବା କିନ୍ତୁ ଯଦି ଆମେ ଦୁଶ୍ଚିନ୍ତା କରିବା ନା ତାହେଲେ ଶରୀର ଭିତରେ ରୋଗ ପ୍ରବେଶ କରିବ ଯେତେବେଳେ ଆସିକି ପହଞ୍ଚିଗଲେ ଜଣେ ଉତ୍ତମ ବନ୍ଧୁ ଭଳି ଜଣେ ପୁତ୍ର ଭଳି ପହଞ୍ଚି କହୁଛନ୍ତି ବ୍ୟାସଦେବ ଆପଣଙ୍କୁ ମୁଁ କ'ଣ କହିବି ଏ ସଂସାର ଭିତରେ ତୁମେ ଯେଉଁମାନଙ୍କ ପାଇଁ ଚିନ୍ତା କରୁଛ ସେମାନେ ସେତେବେଳେ ପରିବର୍ତ୍ତନ ହେବେ ଯେମିତି ସଙ୍ଗ ସେମିତି ରଙ୍ଗ ଆଗେ ସଙ୍ଗର ପରିବର୍ତ୍ତନ ହେବା ଦରକାର ଦେଖିବ ଯିଏ ଘୁଟୁକା ଖାଉଥିବ ଯିଏ ପାନ ଖାଉଥିବେ ଯୁବପିଢ଼ି ମାନେ ମୋର ମାନେ ବନ୍ଧୁ ଭଳି ସେମାନଙ୍କୁ ତ ମୁଁ ନିବେଦନ କରିବି ନା ହଁ ବହୁତ ସେମାନଙ୍କର ବ୍ୟବହାର ଏତେ ସୁନ୍ଦର ସେମାନେ ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟ କରୁଛନ୍ତି ଏତେ ବଡ଼ କରୋନା ପରିସ୍ଥିତି ଆସିଗଲା ସେ କରୋନା ପରିସ୍ଥିତି କେବଳ ଯୁବପିଢ଼ି ମାନେ ସାମ୍ନା କରିଲେ କେମିତି ହଁ ସେମାନେ ମାନିବେ ସେମାନେ ବହୁତ ଭଲ ବହୁତ ସୁନ୍ଦର କହିଦେଲେ ଗୋଟିଏ କଥା କହିଲେ ସଙ୍ଗ ପ୍ରଭାବ ଆଗେ ସଙ୍ଗର ପ୍ରଭାବ ଯିଏ ମଦ୍ୟପାନ କରିଛନ୍ତି ଗୋଟେ ସଙ୍ଗର ପ୍ରଭାବରେ ପଡ଼ିକି ମଦ୍ୟପାନ କରିଛନ୍ତି ଯିଏ ଯାହା ବି କରିଛନ୍ତି ଗୋଟେ ସଙ୍ଗର ପ୍ରଭାବରେ ପଡ଼ିକି କରିଛନ୍ତି ଏହାର ଅର୍ଥ ନୁହଁ ସେମାନେ ଖରାପ ଏ ସଙ୍ଗର ପ୍ରଭାବରେ ସେମାନେ ଖରାପ ହେଇଛନ୍ତି ସେମାନେ ନିଜେ ଚାହିଁଲେ ସେମାନଙ୍କ ଭିତରେ ନିଜ ଭିତରେ ସତ୍ ସଂକଳ୍ପ ସତ୍ ଚିନ୍ତାର ଦୃଢ଼ ସଂକଳ୍ପ ହେଲେ ସେମାନେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବେ ଦେବର୍ଷି ନାରଦ କହୁଛନ୍ତି ଆଗେ ସଙ୍ଗ ଦରକାର ଆଉ ସେଇ ସଙ୍ଗ ସତସଙ୍ଗ ହେଇଥିବା ଦରକାର ଆଉ ଏ ସତସଙ୍ଗ ପାଇଁ ମୋ ଜୀବନ ପରିବର୍ତ୍ତନ ହେଇଯାଇଛି କାରଣ ମୁଁ ପୁରା କ'ଣ ଦେବର୍ଷି ନାରଦ ହଠାତ୍ ହେଇଗଲି ମୋ ପୂର୍ବ ଜନ୍ମ କଥା କହୁଛି ଟିକେ ଶୁଣ ବିଚାର କର ତାପରେ ତୁମେ ମନନ କରିବ ଆମେ କ'ଣ କରିବା ଆମେ କ'ଣ କରିବା ଦେବର୍ଷି ନାରଦ କହୁଛନ୍ତି ମୁଁ ପୂର୍ବ ଜନ୍ମରେ ଥିଲି ରାମ ଦାସ ମା ମୋର ବିଧବା ଘରେ ପରିବାର ଭିତରେ କେହି ନଥାନ୍ତି ବହୁତ ଗରିବ ବ୍ୟାସଦେବ ଯିଏ ଅନେକ ଶ୍ଳୋକ ଲେଖିଛନ୍ତି ବେଦ ଉପନିଷଦର ଯିଏ ଗନ୍ତା ଘର ସିଏ ଆଜି ଦେବର୍ଷି ନାରଦଙ୍କର ପୂର୍ବ ଜନ୍ମ କଥା ଶୁଣୁଛନ୍ତି ଦେଖନ୍ତୁ ନମ୍ରତି ଫଳିନ ବୃକ୍ଷା ଯିଏ ଫଳନ୍ତି ବୃକ୍ଷ ନା ସେଭଳି ନମ୍ର ତା ଭିତରେ ସବୁବେଳେ ବହୁତ ନମ୍ରତା ଥାଏ ବିନା ନମ୍ରତାରେ କେହି କିଛି ପାଇପାରିନାହାନ୍ତି ଶ୍ଳୋକ ଅନେକ ଲେଖିଛନ୍ତି ଅନେକ ପାଣ୍ଡିତ୍ୟ ଅର୍ଜନ କିନ୍ତୁ ନମ୍ରତା ଦେଖନ୍ତୁ କେତେ ଏଇ ନମ୍ରତା ପାଇଁ ସେ ଆଜି ଜଣଙ୍କର କଥା ଶୁଣୁଛନ୍ତି କାରଣ ଅନୁଭୂତି ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ ଗୋବିନ୍ଦ ମଧୁ ଗଡ଼ୁଛି ମକର
ଜୀବର ଗତି ଅନୁଭବ ଏ ଅନୁଭବର କଥାକୁ ଆଜି ସେ କହୁଛନ୍ତି ହାତ ଯୋଡ଼ି ଯାଇଛନ୍ତି କହିଲେ ପୂର୍ବ ଜନ୍ମରେ ମୁଁ ରାମଦାସ ଥିଲି ମୋ ମା ବହୁତ ଗରିବ ଥିଲେ ଘରେ ଓଳିଏ ମୁଠେ ଖାଇବାକୁ ମଧ୍ୟ ମିଳୁନଥିଲା ସେଇ ଭିତରେ ମଧ୍ୟ ମୋ ମା ମୋତେ ସବୁବେଳେ କୁହନ୍ତି ତୁ ଭଗବାନଙ୍କର ନାମ କର ତୁ ପରୋପକାରୀ ହୋ ମୋ ମା ମୋତେ ଏଇ କଥା କୁହନ୍ତି ଧନ ନାହିଁ କିନ୍ତୁ ପୁଅକୁ ବଡ଼ ମନ କରେଇ ଦେଉଛନ୍ତି ବଡ଼ ମନ ଦେଇ ଦେଇଛନ୍ତି ବଡ଼ ହୃଦୟ ଦେଇ ଦେଇଛନ୍ତି ନଥାଉ ପଛେ ପାଖରେ ଧନ ମନରେ ଅଛି ବଳ ମନର ବଳେ କରିପାରେ ମୁଁ ଦୁନିଆ ଟଳମଳ ହଁ ଯଦି ଆମ ପାଖରେ ଧନ ନାହିଁ ନା ଯଦି ଆମ ପାଖରେ ମନ ଅଛି ତାହେଲେ ଆପେ ଆପେ ଧନ ଆସିଯିବ ବୁଦ୍ଧି ଦ୍ୱାରା ପ୍ରିୟ ସଜ ଆପଣ ତ ହେଉଛନ୍ତି ମୋର ପିତା ମାତାଙ୍କ ଭଳି ଏ ସେବକ ଜଣେ ପୁତ୍ର ଭାବରେ ଏତିକି କହିବ ସେଦିନର ରାମଦାସ ତାଙ୍କ ମାଙ୍କର କଥାକୁ ଶ୍ରବଣ କରୁଥିଲେ ମା ତାଙ୍କୁ ପ୍ରତିକ୍ଷଣରେ ପ୍ରତିଟି ସମୟରେ ଉତ୍ତମ କଥା ଉତ୍ତମ ଗାଥା ଶିଖାଉଥିଲେ ଆଜିର ସମାଜରେ ଆମେ ପିଲାମାନଙ୍କୁ କିଛି ସମୟ ଦେବା ତାଙ୍କୁ ଉତ୍ତମ ଗପ ଉତ୍ତମ କଥା ଆମେ କହିବା ନଚେତ୍ ସେମାନଙ୍କର ଭବିଷ୍ୟତ ନଷ୍ଟ ହେଇଯିବ ଆମେ ତାଙ୍କ ପାଇଁ କ'ଣ ରଖିବା କ'ଣ ଏଇ ଏଇ ଯେଉଁ ମାନେ କିଛି ଇନ୍ସୁରାନ୍ସ କରିଦେବା କିଛି ବିଲ ବାଡ଼ି ଆପାର୍ଟମେଣ୍ଟ ୟାକୁ କରିଦେଲେ କ'ଣ ହେଇଗଲା କ'ଣ ସେ କରିବେ ତାକୁ ନେଇକି ଜୀବନ ଦୁଃଖମୟ ହେଇଯିବ ତାଙ୍କ ଜୀବନକୁ ଆମେ ହସେଇବା ଦରକାର ରାମଦାସ କହୁଛନ୍ତି ମାଆଙ୍କ ସାଙ୍ଗରେ କେତେବେଳେ ମୁଁ ମାଆଙ୍କ ପଛ ଛାଡ଼େନି ମୁଁ ମାଆଙ୍କ ସହିତ ଆନନ୍ଦରେ ଭାବରେ ଶୁଣୁନି ସ୍ନେହ ତ ସ୍ନେହ ମା ଠାରୁ ବଡ଼ ସ୍ନେହ କିଏ ଦେବ ବା ଚତୁର୍ମାସିଆ ବ୍ରତ କରିବା ପାଇଁ କିଛି ସାଧୁମାନେ ଆସିଲେ ଦେଖିବେ ଗାଁ ମାନଙ୍କରେ ଦେଖିବେ ସାଧୁମାନେ କାହା ଘରେ ରୁହନ୍ତି ଯେଉଁ ଯାହାଙ୍କର ଉତ୍ତମ ବ୍ୟବହାର ଥିବ ଉତ୍ତମ ଶ୍ରଦ୍ଧା ଥିବ ଉତ୍ତମ ଭଲ ପାଇବା ଥିବ ତାଙ୍କ ଘରେ ହିଁ ରୁହନ୍ତି ସମସ୍ତଙ୍କ ଘରେ ହିଁ ସାଧୁମାନେ ତାଙ୍କ ଘରେ ଗଲେ ତାଙ୍କ ଘରେ ଯାଇକି ପହଞ୍ଚିଗଲେ କହିଲେ ମା ବିଧବା ମା ଜଣକ କହୁଛନ୍ତି ଏବଂ ପୁତ୍ର ରାମଦାସ ଦୁଇ ଜଣ ବାହାରି ଆସିଲେ କ'ଣ ହେଲା ନା ଆମେ ଦୁଇଟା କିଛି ଖାଇଥାନ୍ତୁ ଏବଂ ଚତୁର୍ମାସିଆ ବ୍ରତ କରିଥାନ୍ତୁ ନିଶ୍ଚିତ ଭାବରେ ରହିବ ସାଧୁମାନେ ରହିଲେ ତାଙ୍କ ଘରେ ରାମଦାସଙ୍କ ଘରେ ଖାଇଲେ ପିଇଲେ ଯାହା ଖାଇସାରନ୍ତି ଯାହା ବଳେ ଉଚ୍ଚିଷ୍ଟକୁ ପ୍ରସାଦ ମନେ କରିକି ରାମଦାସ ଖାଆନ୍ତି ଯେତେବେଳେ ସେମାନେ ଭଜନ କରନ୍ତି ତାଙ୍କ ସାଙ୍ଗରେ ଭଜନ କରନ୍ତି ଯେମାନେ ଯେତେବେଳେ ସେମାନେ ଭାଗବତ ପଢ଼ନ୍ତି ସେମାନଙ୍କ ସହିତ ପୁଣି ଭାଗବତ ପଢ଼ନ୍ତି ତାଙ୍କ ସହିତ ସେ ମିଶିଯାଆନ୍ତି ରାମଦାସ କଥା ଚାଲେ ସଙ୍ଗ ଚାଲେ ଖାଦ୍ୟପେୟ ଚାଲେ ସାଧୁଙ୍କର ମଧ୍ୟ ଟିକେ ସେବା କରିଦିଅନ୍ତି କି ସୁନ୍ଦର ତାଙ୍କ ଭିତରେ ଭାବ ଉଦ୍ରେକ ହେଉଛି ତାଙ୍କ ଭିତରେ ଧୀରେ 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 ତାଙ୍କ ଭିତରେ ସତସଙ୍ଗର ପ୍ରଭାବ ବଢି ବଢି ଚାଲିଛି ତାଙ୍କ ଭିତରେ ଧୀରେ ଧୀରେ ସାଧୁତ୍ର ଭାବ ଦୃଢ଼ୀଭୂତ ହେଉଛି ଦିନ ପରେ ଦିନ ଗଡ଼ିଗଲା ଚାରି ମାସ ଗଡ଼ିଗଲା କିଛି ଜଣାପଡ଼ିଲା ନାହିଁ ଆପଣ ଯେତେବେଳେ କଥାକୁ ଶ୍ରବଣ କରୁଥିବେ ମନ ଧ୍ୟାନ ଦେଇକି ଶ୍ରବଣ କରୁଥିବେ ଆପଣଙ୍କ ଭିତରେ କେତେବେଳେ ଚାରି ଘଣ୍ଟା କ'ଣ ଚାରିଦିନ ଚାଲିଯିବ ଜାଣିପାରିବେନି ଆମେ ତ ମାତ୍ର ଅଳ୍ପ କିଛି ସମୟ ମାତ୍ର କହୁଛୁ ଚାରି ମାସ ଚାଲିଗଲା ସାଧୁମାନଙ୍କର ସମୟ ହେଇଗଲା ସାଧୁମାନେ ବାହାରିଲେ କହିଲେ ମା ଆପଣ ଆମକୁ ଅନେକ ସେବା ଦେଲେ ଅନେକ ସ୍ନେହ ଦେଲେ ଶ୍ରଦ୍ଧା ଦେଲେ ଆମେ ବା ଆପଣଙ୍କୁ କ'ଣ ଦେବୁ ଏତିକି ଦେଉଛୁ ଆପଣଙ୍କର ଗତି ସୁନ୍ଦର ହଉ ଆପଣଙ୍କର ଜୀବନ ହସି ଉଠୁ ମାଆଙ୍କ ପାଖରେ ରାମଦାସ ଛିଡ଼ା ହେଇଛନ୍ତି ଆଜି ସେ ରାମଦାସ ଚିନ୍ତା କରୁଛନ୍ତି ମୁଁ ଚାରି ମାସ ଧରି ଯେଉଁ ସାଧୁମାନଙ୍କ ସହିତ ଯେଉଁ ସାଧୁସଙ୍ଘ କରୁଥିଲି ସେ ସାଧୁମାନେ ଚାଲିଯିବେ ସାଧୁମାନେ ଯାଉଛନ୍ତି
ସାଧୁଙ୍କ ପଛ ଧରିକି ସାଧୁଙ୍କ ପଛ ପଟରୁ ରାମଦାସ ହାତ ବଢ଼େଇକି ଯାଉଛନ୍ତି। ଏପଟ ହାତକୁ ମା ଧରି ଦେଇଛନ୍ତି, ପୁତ୍ର ତମେ କୁଆଡ଼େ ଯାଉଛ? ମା ମୁଁ ସାଧୁଙ୍କ ପଛେ ପଛେ ଯିବିନି। ଦେଖନ୍ତୁ ପ୍ରିୟ ସତ୍ସଙ୍ଗ, ଜଣେ ମାୟାରୁ ମୁକ୍ତ ହେଇକି ଯାଉଛି ସାଧୁସଙ୍ଗ କରିବା ପାଇଁ, ଆଉ ଗୋଟେ ପଟେ ମା ମୋହ ମାୟା ବନ୍ଧନରେ ତାକୁ ରଖୁଛନ୍ତି। ଦେଖନ୍ତୁ ମା ପଚାରୁଛନ୍ତି, ତମେ କ'ଣ ସାଧୁମାନଙ୍କ ସାଙ୍ଗରେ ପଳେଇବ? ହଁ ମା ମୁଁ ପଳେଇବି। ସାଧୁମାନେ ଟିକେ ରହିଗଲେ। ରାମଦାସ କହୁଛନ୍ତି, ମୁଁ ଆପଣଙ୍କ ସହିତ ଯିବି, ମୁଁ ଆପଣଙ୍କ ବିନା ମୁଁ ବଞ୍ଚିପାରିବିନି। ହାତ ଯୋଡ଼ି ଦେଲେ ସାଧୁମାନେ। ଦେଖନ୍ତୁ ଯିଏ ଗୁରୁ, ଯିଏ ପ୍ରକୃତରେ ସାଧୁ, କେମିତିଆ ଶିକ୍ଷା ଦଉଛନ୍ତି ଦେଖନ୍ତୁ। ସାଧୁ କହିଲେ, କହିଲେ ତୁମେ କୁଆଡ଼େ ଯିବ? ନା ମୁଁ ଆପଣଙ୍କ ସାଙ୍ଗରେ ଯିବି, ମୁଁ ଆପଣଙ୍କ ସହିତ ବୁଲିକି ନାମ କରିବି, ଭଜନ କରିବି, କୀର୍ତ୍ତନ କରିବି। କହିଲେ ନାମ କରିପାରିବ, ଭଜନ କରିପାରିବ, ସାଧୁସଙ୍ଗ କରିପାରିବ ଏବଂ ତୁମେ ପରୋପକାର କରିପାରିବ, ସମାଜର କଲ୍ୟାଣ କରିପାରିବ, କିନ୍ତୁ ତୁମେ ବର୍ତ୍ତମାନ ମାଙ୍କ ପାଖରେ ରୁହ, ମାତୃ ଋଣ ପରିଶୋଧ କର, ମାର ସେବା କର, ମା ପାଖରେ ସେବା କର। ତୁମେ ସେବା କରିବା ଦ୍ୱାରା ହିଁ ତୁମ ଜୀବନ ବାସମୟ, ତୁମ ଜୀବନ ବାସି ଉଠିବ, ତୁମ ଜୀବନ ଚମକି ଉଠିବ। ତ ସେଥିପାଇଁ ରାମଦାସ ହାତ ଯୋଡ଼ି କହୁଛନ୍ତି, ଆପଣ କଥା ମୁଁ ନେବେନି, ମୁଁ ନେବିନି ସତ, ମୁଁ ଏମିତି କଥା ଦେଇଦେବି, ମୁଁ ତୁମ ସାଙ୍ଗରେ ସବୁବେଳେ ଥିବି, ମୁଁ ଆପଣଙ୍କୁ ଗୁରୁ ବୋଲି ଭାବିଛି, ଆପଣ କ'ଣ ମୋତେ ଛାଡ଼ି ଚାଲିବେ? କହିଲେ ମୁଁ ଯୁଆଡ଼େ ଗଲେ ବି ମୁଁ ତୋ ସାଙ୍ଗରେ ଥିବି। ଏଇ ଗୋଟିଏ ମନ୍ତ୍ର ଦେଇଦେଉଛି, ଯେଉଁ ମନ୍ତ୍ରକୁ ତୁ ସ୍ମରଣ କରିବୁ, ଭାଗବତର ଶ୍ରେଷ୍ଠ ମନ୍ତ୍ର ଇଏ। ଆମେ ସମସ୍ତେ ଆପଣ ଯେଉଁମାନେ ଶ୍ରବଣ କରୁଛନ୍ତି ଏ କଥାକୁ ମନେ ରଖିବେ। ଯଦି ଗୁରୁ ମନ୍ତ୍ର ଗ୍ରହଣ ନ କରିଛନ୍ତି, ଗୁରୁ ଦୀକ୍ଷା ନ ନେଇଛନ୍ତି, ଆପଣ ଗୁରୁବାର ଦିନଟିକୁ ନିଷ୍ଠାରେ ରୁହନ୍ତୁ, ଏଇ କଥା ଟିକେ ମାନନ୍ତୁ। ଦେଖିବେ ପରିବାର କେମିତି ହସି ଉଠିବ, ଜୀବନ କେମିତି ହସି ଉଠିବ। ଏଇ ମନ୍ତ୍ର ଭାଗବତରେ ସେ କହିଦିଅନ୍ତି, ଶ୍ରେଷ୍ଠ ମନ୍ତ୍ର କ'ଣ, ମନେ ମନେ ଭାଗବତଙ୍କୁ ଗୁରୁ କରିଦିଅନ୍ତୁ, ନହେଲେ ଯଦି ଆପଣଙ୍କ ଜୀବନରେ କୌଣସି ସଦ୍ଗୁରୁ ଅଛି ତାଙ୍କୁ ମଧ୍ୟ ଗ୍ରହଣ କରନ୍ତୁ। ଭାଗବତରେ କ'ଣ ଲେଖିଲେ, ହାତ ଯୋଡ଼ିଦେଲେ ରାମଦାସ, ନମୋ ଭଗବତେ ତୁଭ୍ୟଂ ବାସୁଦେବାୟ ଧୀମହି ପ୍ରଦ୍ୟୁମ୍ନାୟ ନିରୁଦ୍ଧାୟ ନମଃ ସଂକର୍ଷଣାୟ ଚ। ହାତ ଯୋଡ଼ିଛନ୍ତି, ହାତ ଯୋଡ଼ିଛନ୍ତି ଗୁରୁଙ୍କ ପାଦ ପାଖରେ। ଗୁରୁ ଆଜି ଦେଇଥିଲେ ମନ୍ତ୍ର, ଓଂ ନମୋ ଭଗବତେ ବାସୁଦେବାୟ, ଓଂ ନମୋ ଭଗବତେ ବାସୁଦେବାୟ, ଓଂ ନମୋ ଭଗବତେ ବାସୁଦେବାୟ, ଓଂ ନମୋ ଭଗବତେ ବାସୁଦେବାୟ, ଓଂ ନମୋ ଭଗବତେ ବାସୁଦେବାୟ। ଆଜି ସେ ଗୁରୁଙ୍କ ପାଖରୁ ମନ୍ତ୍ର ପାଇଗଲେ। ଏ ଗୁରୁଙ୍କ ମନ୍ତ୍ର ପାଇ ଯିବା ପରେ ଦେବର୍ଷି ନାରଦ ଅତ୍ୟନ୍ତ ଭାବରେ ଗଦଗଦ ହେଇଯାଉଛନ୍ତି। ଗୁରୁ ତାଙ୍କର ନିଜର ସାଧୁ ସଙ୍ଗମାନଙ୍କ ସହିତ ସେ ଚାଲିଲେ, ଆଗକୁ ଆଗକୁ ଚାଲିଲେ, ଶିଷ୍ୟ ଘରେ ରହିଲା। ଗୁରୁ ବତେଇ ଦେଇଛନ୍ତି, ତୁମେ କ'ଣ କରିବ, ନାମ କରିବ, କାମ କରିବ ଏବଂ ପିତା ତ ନାହାନ୍ତି ନା, ପିତାଙ୍କର ପରିବାର ପ୍ରତି ଯେଉଁ କାର୍ଯ୍ୟ ଥିଲା ତୁମେ ଗୋ ସେବା କରିବ, ତୁମେ ମାଙ୍କ ସାଙ୍ଗରେ ରହିବ, ସୁଖ ଦୁଃଖରେ ସାଥି ହେବ, ମାଙ୍କ ସେବା କରିବ।
ଅଳପ ବୟସର ବାଳକ ରାମ ଦାସ ସବୁକିଛି ଭୁଲି ଯାଇଛନ୍ତି। ମନେ ରଖିଛନ୍ତି କେବଳ ଗୁରୁଙ୍କର କଥା, କେମିତି ସେବା କରିବେ, କେମିତି ସେ ମାଙ୍କ କୁ ସହଯୋଗ କରିବେ, ମାଙ୍କୁ ସହଯୋଗ କରିବେ। ପ୍ରତିଦିନ ସକାଳୁ ଉଠନ୍ତି, ଗୋ ସେବା କରନ୍ତି, ଘର ଝାଡୁ ମାରନ୍ତି, ନିଜର ଶିକ୍ଷା ଦୀକ୍ଷା ଯାହା ଲାଭ କରିବା କଥା କରନ୍ତି ଏବଂ ମାଙ୍କୁ ସେବା କରନ୍ତି। କିନ୍ତୁ ଏକ ସମୟ ଏମିତି ହେଇଯାଇଛି, କାରଣ ସମୟ କାହାକୁ ଅପେକ୍ଷା କରିନି ନା, ଏକ ସମୟ ଏମିତି ହେଇଯାଇଛି ମାଙ୍କର ମୃତ୍ୟୁ ଅବସ୍ଥା ଆସିଛି, ମାଙ୍କୁ ଏକ ସର୍ପ ଦଂଶନ କରିଛନ୍ତି। କାରଣ ଆମ ସମସ୍ତଙ୍କୁ ସର୍ପ ଦଂଶନ କରିବ, ସେ ସର୍ପ ହଉଛି କାଳ ରୂପୀ ସର୍ପ ଦଂଶନ କରିବ, ସମୟକୁ ଅପେକ୍ଷା କରିନି। ତେଣୁକରି ସେ ଯେତିକି ସତସଙ୍ଗ କରିଥିଲେ, ଯେତିକି ଭାବରେ ସେ ମଜିଥିଲେ ଏବଂ ଯେତିକି ସଂସ୍କାର ଦେଇଥିଲେ, ସେ ଚାଲିଗଲା ପରେ ମଧ୍ୟ ତାହା ରହିବ ଜୀବିତ ହେଇକି ତାଙ୍କ ପୁତ୍ର ପାଖରେ। ପ୍ରିୟ ସଜ୍ଜନ, କାଲି ଆମେ ଶ୍ରବଣ କରିବା, ମା ଚାଲିଗଲା ପରେ ପୁତ୍ର କ'ଣ କରିଲେ, ମାଙ୍କର ନାଁକୁ କେମିତି ବଜାଇ ରଖିଲେ, ମାଙ୍କର ଶିକ୍ଷା ସଂସ୍କାର କ'ଣ କରିଛି। ମା ଯେଉଁଠି ଥିଲେ ବି ସିଏ ହସିବ, କାହିଁକି ନା ମୋ ପୁଅ ଉତ୍ତମ କାର୍ଯ୍ୟ କରିଛି, କାର୍ଯ୍ୟ କରୁଛି। ଦେବର୍ଷି ନାରଦ କହୁଛନ୍ତି ସେପଟେ ବ୍ୟାସଦେବଙ୍କ ପାଖରେ ପୂର୍ବ ଜନ୍ମର କଥା, ଏ ପୂର୍ବ ଜନ୍ମର କଥା ବର୍ତ୍ତମାନ ଅଛି କୋଉଠି, ରାମଦାସଙ୍କ ପାଖରେ। ମା ଚାଲିଗଲେ, ସମୟ ଗଡ଼ିଗଲା, ଆମର ବି ଏଠି ସମୟ ଗଡ଼ିଗଲାଣି। ଆମେ ପୁଣି ଆସନ୍ତାକାଲି ଠିକ ଏହି ସମୟରେ ଆମେ ଶ୍ରବଣ କରିବା। ଏ ପୁତ୍ର ଗୋପାଳ ଆପଣମାନଙ୍କୁ ସେହି କଥା ଭାବରେ ଭାଗବତ କହିବ, ଆପଣମାନେ ଶ୍ରବଣ କରିବେ। ତବ କଥା ମୃତମ ତପ୍ତ ଜୀବନମ କବି ବିରିଡ଼ିତମ କଳମ ସାପମ। ତବ କଥା ମୃତମ ତପ୍ତ ଜୀବନମ କବି ବିରିଡ଼ିତମ କଳମ ସାପ। ଶ୍ରବଣ ମଙ୍ଗଳମ ଶ୍ରୀମଦାତକମ ଋବି ଗୁଣନ୍ତି ତେ ପୂରିତ ଜନା। ଶ୍ରବଣ ମଙ୍ଗଳମ ଶ୍ରୀମଦାତକମ ଋବି ଗୁଣନ୍ତି ତେ ପୂରିତ ଜନ। ତବ କଥା ମୃତମ ତପ୍ତ ଜୀବନମ କବି ବିରିଡ଼ିତମ କଳମ ସାପମ। ତବ କଥା ମୃତମ ତପ୍ତ ଜୀବନମ କବି ବିରିଡ଼ିତମ କଳମ ସାପମ। ଭାବରେ ଭାବରେ ଭାଗବତ।